ତମେ ଆମ ଇଜ୍ଜତ ଉପରେ ହାତ ପକେଇଛ, ସେ ହାତକୁ କାଟି ଆମେ ଫୋପାଡ଼ି ଦବୁ। ସେମାନେ ଆମ ମନ୍ଦିରର ପୂଜାରୀକୁ ମାରିଛନ୍ତି। ଏମିତିଆ ଷ୍ଟୋରିକୁ ଏ ନୂଆ ଝିଅ ହ୍ୟାଣ୍ଡେଲ କରିପାରିବ? ହ୍ୟାଣ୍ଡେଲ କରିବ ତମେ ତାକୁ ବି ଓ ଏ ଷ୍ଟୋରିକୁ ବି। କୋଉ କୋଉ ଷଡ଼ଯନ୍ତ୍ର ବିଷୟରେ ଆପଣ ଇଙ୍ଗିତ କରୁଛନ୍ତି? ଦଳିତମାନଙ୍କ ମନରେ ଆତଙ୍କ ସୃଷ୍ଟି କରି ସମାଜର ମୁଖ୍ୟ ସ୍ରୋତରୁ ତାକୁ ଦୂରେଇ ରଖିବାର ଷଡ଼ଯନ୍ତ୍ର। ସେ ବିଷୟରେ ମୁଁ ଆପଣା ସଙ୍ଗେ କଥା ହେବିନି। ଅତି କମରେ ସିଏମ୍ ଅଫିସରୁ ଫୋନ୍ ଆସିବା ଦରକାର। ସେ ଗିରିଶ ପାଟଣା କେସ୍କୁ ଏବେଠୁ ତମେ ହ୍ୟାଣ୍ଡେଲ କରିବ। ପୁଲିସ, ପ୍ରଶାସନ, ସମାଜ ସମସ୍ତେ ଶୋଇଛନ୍ତି, ସମସ୍ତେ। ହେଲେ ପ୍ରକାଶ ଦାସ ଶୋଇନି କି କାହାକୁ ଶୁଆଇ ଦବନି। ୟାଙ୍କ ନାଁରେ 500 ଟଙ୍କା କାଟିକି ରଖିବ। ପୂଜାରୀକୁ ମାରିଲା କିଏ? ତମକୁ ମୋ ଅଗେନଷ୍ଟରେ ଜାଣି ଶୁଣିକି ଠିଆ କରା। ଜଣେ ମହାଦେବ ମିଳିଛନ୍ତି। ଏଇଟା ତାର ହାଲୁସିନେସନ। କିଏ ସେ ମାୟାବୀ? ଏମିତି ମିଛ କହିବା କି କୁହାଇବା ଯୋଉଟା ସତ ଭଳିଆ ଲାଗିବ, ସହଜ କଥା ନୁହଁ। ଅଭିନୟ କଥା ସବୁ ସତ ପରି। କିନ୍ତୁ ଲାଇଭ୍ କଭରେଜ କାହିଁକି? ସେଠି ରଥଯାତ୍ରା ହବ ନା ଟି20? ଡ୍ରୋନ୍ ଚାଲିବ, ସବୁ ରେକର୍ଡିଂ କରିବ। ମଣିଷ ମାରିଲେ 302 ଦଫା ଲାଗେ। ଦିଟା ଅମଣିଷଙ୍କୁ ମାରିଥିବା ଲୋକକୁ କୋଉ ଦଫାରେ ଦୋଷୀ କରିବ?